ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଟାଇମ୍ ପାସ୍ର ଗୋଟେ ନୂଆ ମିନି ବ୍ଲଗ୍କୁ। ଏଇଠି ଦେଖିଲେ, ଏ ପଣସ କଠା କିଏ କାଟିବ କେଜାଣି? କ'ଣ କରିବା, ମୁଁ ହିଁ କାଟିବି। ବହୁତ କଷ୍ଟରେ କାଟିଲି। କାଟିକି ତାକୁ ତରକାରୀ କରିବା ପାଇଁ ହଳଦୀ ପାଣିରେ ବତୁରି ଦେଲି। ଏଇଠି ଦେଖନ୍ତୁ, ମୁଁ କାଟି ପକେଇଲି ସବୁ। ଆଉ ଏଇଠି ଗାଧେଇ ଆସିଲା ପରେ ଯେହେତୁ 50ରୁ 100 ଥର କାଶ ଛିଙ୍କ ହେଇଗଲାଣି, ତ ସେଇଥିପାଇଁ ଭାବିଲି ଟିକେ ଥଣ୍ଡା ମେଡ଼ିସିନଟା ଖାଇଦେବା। ଖାଇସାରିଲା ପରେ ଚାଲିଲି ମୋର କର୍ମକ୍ଷେତ୍ରକୁ, ମାନେ ମୁଁ ରୋଷେଇ କରିବାକୁ। ଏଇଠି ଦେଖୁନାହାନ୍ତି, ରୋଷେଇରେ ବ୍ୟସ୍ତ। ଦେଖନ୍ତୁ, ସିଝେଇକି ରଖିଛି ମୁଁ ପଣସ କଠା। ଯେତେବେଳେ ଏତେ କଷ୍ଟରେ କାଟିଛି, ତାକୁ କରିବାକୁ ବାଧ୍ୟ ନା। ଆଉ ଏଇଠି ମୁଁ କଲରାକୁ ଚିପ୍ସ କରିବା ପାଇଁ ରାଶି ପକେଇଦେଲି। ରାଶି ପକେଇ ସାରିଲା ପରେ ଏଇଠି ଗୋଟେ ପାଗିଳି ଖାଲି ଗୋଲ ଗୋଲ ବୁଲିକି ମୋତେ ଚାରିଆଡ଼େ ବୁଲା କରାଉଛି ଆଉ ମୋତେ ଦୌଡ଼ା କରାଉଛି ତା ପଛରେ। ଆଉ ଏଇଠି ତାକୁ କଲରା ଦେଲି। ମୁଁ କହିଲି, ଦେଖିବା ସେ ଖାଉଛି କି ନାହିଁ। ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଖାଉଛି। ଆଉ ମଝିର ଉପର ଅଂଶକୁ ଖାଇଦେଇକି ଭିତର ପିତାଟାକୁ ସେ ଫୋପାଡ଼ି ଦେଉଛି। କେତେ ଚାଲାକ ନା ସେ! ତାକୁ ପଚାରିଲା ବେଳକୁ ସେ କହୁଛି, କ'ଣ ଖାଉଛି ନା, ମୁଁ କଲରା।